ଏତେ ସୁନ୍ଦର ମଣିଷ ସେ ଥିଲେ। ଏଭଳି କଳାକାର ଜଗତରେ ମିଳିବା ବି ମାନେ କଳ୍ପନା ପାଇଁ ରହୁଛି। ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଲକ୍ଷ୍ମୀ ଆସନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଶୁଭଲକ୍ଷ୍ମୀ ସତ୍ସଙ୍ଗ ବ୍ଲଗ୍କୁ। ଆସ ଦେଖିବା ଆମେ ଆଜିର ବ୍ଲଗ୍, ଆଜିର ବ୍ଲଗ୍ରେ କ'ଣ ରହିଛି। ଏବେ ଆସନ୍ତୁ ଦେଖନ୍ତୁ, ଏଇଟା କାହା ଘର? ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ରାଇମୋହନ ସାର୍ଙ୍କୁ ତ ସମସ୍ତେ ଚିହ୍ନିଥିବେ। ରାଇମୋହନ ପରିଡ଼ା, ଯିଏକି ସେ ଏବେ ଆଉ ଦୁନିଆରେ ନାହାନ୍ତି। ଏଇଟା ହେଉଛି ତାଙ୍କରି ଘର। ସେ ଏଇ ଯେଉଁ ବାଲକୋନି ଦିଶୁଛି ନା, ଏଇ ବାଲକୋନିରେ ହିଁ ସେ ସୁଇସାଇଡ଼୍ କରିଥିଲେ। ବିଶ୍ୱାସ କରି ହେଉନି ସେ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ଫାଷ୍ଟ ବାଲକୋନିଟା ଠାକୁର ଘର ତଳ ବାଲକୋନିରେ ହିଁ କରିଥିଲେ। ତାଙ୍କ ବିଷୟ ତ ଯେତେ କହିଲେ ବି ସରିବନି। ସେ ଏତେ ସୁନ୍ଦର ଲୋକ। ସେ ଦେଖିବାକୁ ସିନା ସିରିଏଲ୍ ଖଳା ମାନେ ଖଳନାୟକ, କିନ୍ତୁ ତାଙ୍କ ପ୍ରକୃତ ଚରିତ୍ର ହେଉଛି ବହୁତ ଭଲ। ମୁଁ ଏଇଠି ଦେଖୁଛି, ମୁଁ ଏଇଠି ତାଙ୍କରି ପାଖରେ ରହୁଛି, ଏଇ ଗଳିରେ ବି ରହୁଛି, ଏଇ ଘର ପାଖରେ ହିଁ ରହୁଛି। ଦେଖୁଛି କେତେ ସେ ବହୁତ ଭଲ ଲୋକ। ନା କିଛି ନାହିଁ, ତାଙ୍କୁ ଲୋକ ଦେଖିଲେ ତ ବହୁତ ଇଏ କରନ୍ତି। ତ ତାଙ୍କର ଏବେ ଗୋଟେ ଚା ଖଟି ଥିଲା ସେଠି, ଯେଉଁଟାକି ଜିଜିପି ଛକରେ, ସେଠି ବି ଲୋକ ବେଶୀ କେହି ନାହାନ୍ତି। ପ୍ରତ୍ୟେକ ଲୋକଙ୍କ ସହିତ ସେ କଥାବାର୍ତ୍ତା ହେଇ ଭଲ ମନ୍ଦ ଯେମିତି ହେଲେ ସେ ବୁଝି ବୁଝି ଆସନ୍ତି। ଦିନେ ଘଟଣା କ'ଣ ହେଇଛି ନା, ମୁଁ ଯାଏ ମୋ ବଡ଼ ପୁଅ, ଆପଣମାନେ ସମସ୍ତେ ଜାଣିଛନ୍ତି ହ୍ୟାଣ୍ଡିକ୍ୟାପ୍ ବୋଲିକି, ଯଦି ନ ଜାଣିଥିବେ ବି କହୁଛି, ମୋ ବଡ଼ ପୁଅ ହ୍ୟାଣ୍ଡିକ୍ୟାପ୍ ଅଛି। ତାକୁ ମୁଁ ନେଇକି ଥେରାପି ଯାଉଥିଲି। ମୁଁ ଯଦି ମୋବାଇଲ୍ ଥାନ୍ତା ବି, ମୋ ସେ ସାନ ପୁଅ ଧରିକି ଗେଲ କରୁଥିଲେ, ତାର ଭିଡ଼ିଓ ବି କରିଥିଲି ହୁଏତ। ମୋ ଭ୍ୟାନିଟିରେ ଥିଲା, ଗାଡ଼ି ଟଙ୍ଗା ହେଇଥିଲା। ମୋ ସାନ ପୁଅ କ'ଣ କଲା ନା, ଦୌଡ଼ିଲା ସିଧା ତାଙ୍କ ପାଖକୁ, ଭୂତ ଭଳିଆ ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ଆଉ ସିଏ ଆଗେ ଆଗେ ଯାଉଛନ୍ତି ସନ୍ଧ୍ୟାବେଳେ ଇଭିନିଂ ୱାର୍କ ସାରିକି। ମୁଁ ଯେତେ ଡାକିଲି ଆଉ ଶୁଣିଲାନି। ଆଉ ସେମିତି ସାର୍ ଠିଆ ହେଇଗଲେ, ସେଠୁ ଯାଇକି ତାଙ୍କ ପାଖରେ ସଡ଼ନଲି ହିଁ ଠିଆ ହେଇଗଲା। ସେହେତୁ ସେ ତାକୁ କାଖ କଲେ, କୋଳେଇ ନେଲେ। କହିଲେ, "ଆପଣଙ୍କ ପୁଅ?" ମୁଁ କହିଲି, "ଆଜ୍ଞା।" ନା, ଚଗଲାଟା। ମୁଁ କହିଲି, "ବିଛୁଆତି ଖଣ୍ଡେ।" ନା, ନାଇଁ, ଛୋଟବେଳେ ଏମିତି ବିଛୁଆତି, ବଡ଼ ହେଲେ ବହୁତ ଶାନ୍ତ ହେବ। ଏବେ ବି ତାଙ୍କ କଥା ମୋର ମନେ ପଡ଼ୁଛି। ରଜକୁ ଆସିଥିଲେ ମୋ ନଣନ୍ଦ ଝିଆରୀ, ସେମାନଙ୍କ ହାତରେ କେଉଁ ଦିନ, ଲାଷ୍ଟ ରଜ, ଲାଷ୍ଟ ରଜ ଦିନ ଆମେ ଯାଉଥିଲୁ ଜୟଦେବ ବଟିକା ବୁଲିବା ପାଇଁ। ସେଇ ଜୟଦେବ ବଟିକା ଦିନ ଗଲା ଆସକୁ ସାର୍ଙ୍କ ହାତେ ଦେଖା ହେଇଥିଲା। ଦ୍ୱିପହର ବେଳା ସେ ଫେରୁଥିଲେ। ମୋ ଝିଆରୀର ନଣନ୍ଦ ତାଙ୍କ ସହିତ ଫଟୋ ଉଠାଇଥିଲେ। ମୁଁ ଯେଉଁଟାକି ମୋ ଘରୁ ଗଲା ଆସକୁ ମୋ ହଜବେଣ୍ଡ, ମୋ ଶାଶୁ, ନଣନ୍ଦ ଝିଆରୀ ସବୁ କାରରେ ଅଲରେଡ଼ି ବସିଲେଣି, ସେତିକି ତାଙ୍କ ହାତରେ ଠିଆ ହେଇକି ଫଟୋ, ପଚାରିଲେ, କଥାବାର୍ତ୍ତା ହେଲେ। ସେ ସେତିକି ନ ହେଇଥିଲେ ଏବେ ହୁଏତ ଆମେ ତାଙ୍କ ଝିଅ, ତାଙ୍କ ସାନ ଝିଅକୁ ମୁଁ ଦେଖୁଛି ନା, କଥା ତ ହେଇନି ଆଉ କ'ଣ ଏବେ, ଆଗରୁ କଥା ହେଇନି, ଏବେ ଆଉ କ'ଣ କରିବି? କିନ୍ତୁ ସାର୍ଙ୍କ ହାତରେ ମୋର ପଦିଏ କଥା, ଗୋଟିଏ ଥର କଥା, ମୋ ସେ କଥାଟା ଏବେ ବି ମନେ ରହିଛି। ଏତେ ଭଲ, ଏତେ ଇଏ ବି ସମସ୍ତେ ତାଙ୍କ ମାନେ କାହାରି ମୁହଁରେ ନାହିଁ ଯେ ରାଇମୋହନ ସାର୍ ଖରାପ ବୋଲି। ସମସ୍ତେ କହୁଛନ୍ତି, କ'ଣ ପାଇଁ ଏମିତି କଲେ କେହି ବି ଜାଣିପାରୁନାହାନ୍ତି। କ'ଣ ହେଲା? ସେ ସେଭଳିଆ ଲୋକ ନୁହଁନ୍ତି ଯେ ଡିସିସନ୍ ନେବେ ମାନେ ଖରାପ। ଦେଖନ୍ତୁ ତାଙ୍କ ଝିଅ ହେରିକା ସେଠି କେମିତି ଯିବେ ବୋଲି ଗାଡ଼ିରେ, ଗୋଟେ ୟେଲୋ ଡ୍ରେସ୍ ପିନ୍ଧିଛନ୍ତି ଯେଉଁ, ତାଙ୍କ ଝିଅ ଆଉ ଜଣେ ସାନ ଝିଅ ପଛରେ ବ୍ଲୁ ଯାଉଛନ୍ତି। ସେଇ ଆମ୍ବୁଲାନ୍ସରେ ବସିକି ତାଙ୍କ ବାପା ଗଲେ, କ୍ୟାପିଟାଲ ହସ୍ପିଟାଲକୁ ଯାଉଛନ୍ତି। ପୋଷ୍ଟମର୍ଟମ୍ ହେବ ଆଉ ଆଖି ଡୋନେଟ୍ କରାହେବ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ଯିବେ ବି, ତାଙ୍କୁ ସେଠୁ ସମ୍ମାନିତ କରାହେଇକି ଛଡ଼ା ହେବ। ଏବେ ତ ମୁଁ ରହିବିନି, ପଳେଇଯିବି ଥେରାପି ଦେବା ପାଇଁକା ମୋ ପୁଅକୁ, ପୋଖରୀ ଯିବି। ଆଉ ସେ ଆସିବାର ଭିଡ଼ିଓ କେତେବେଳେ ହେବ ମୁଁ କହିପାରିବିନି। ଯେତିକି ସମୟ ଅଛି ମୁଁ ଆପଣଙ୍କୁ ଦେଖିଥାନ୍ତି। ଦେଖନ୍ତୁ, ସେ ଏବେ ପଳେଇଗଲାଣି ତାଙ୍କ, ତଥାପି ତାଙ୍କ ଘର ଆଗରେ କେତେ ଲୋକ ଗଦା ହେଇଛନ୍ତି ଦେଖନ୍ତୁ। ଏମିତି ତ କେତେ ଦିନ ଚାଲିବ କ'ଣ?